ଗୋଟିଏ ଗାଈର ଦାମ 3000 ଟଙ୍କା। ଯଦି ସେ ଗାଈର ଦାମକୁ 10% ବଢ଼ାଇ ଦିଆଯାଏ, ତେବେ ଗାଈର ଦାମ କେତେ ହେବ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତରକୁ ଆମେ ଏକ ସହଜ ଫର୍ମୁଲା ଦ୍ୱାରା ନିର୍ଣ୍ଣୟ କରିବା। ଏଠାରେ 3000 ହେଉଛି ଗାଈର ଦାମ, ମାନେ 3000 ଟଙ୍କାର 10% ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠାରେ 100% is equal to 3000 ଟଙ୍କା। ମନେ ରଖ, ଗୋଟିଏ ସଂଖ୍ୟାର 10% ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସେଇ ସଂଖ୍ୟାର ଶେଷ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସାଇଲେ ସେଇ ସଂଖ୍ୟାର 10% ଆମକୁ ମିଳିଯିବ। ସେଇଭଳି ସେଇ ସଂଖ୍ୟାର 1% ଆମକୁ ନିର୍ଣ୍ଣୟ କରିବାକୁ ହେଲେ ସେଇ ସଂଖ୍ୟାର ଶେଷ ଆଡ଼ୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଇଲେ ଆମକୁ 1% ମିଳିଯିବ। ମୁଁ ଭାବୁଛି, ବର୍ତ୍ତମାନ ଆପଣ ସଂଖ୍ୟାଟିର ଯେକୌଣସି ବି ପରସେଣ୍ଟ ବାହାର କରିଦେଇପାରିବେ, କାରଣ ଆମକୁ ଏଠାରେ 1% ମିଳିସାରିଛି। ଯଦି କୌଣସି ଆବଶ୍ୟକ ସ୍ଥଳେ ଆପଣଙ୍କୁ 8% ନିର୍ଣ୍ଣୟ କରିବାକୁ ହୁଏ, ତାହେଲେ 1% ଇଣ୍ଟୁ 8। ସେହିଭଳି ଯଦି 13% ନିର୍ଣ୍ଣୟ କରିବାକୁ ହୁଏ, ତାହେଲେ 1% ଇଣ୍ଟୁ 13। ସେହିଭଳି ଯେକୌଣସି ପରସେଣ୍ଟ ଆପଣଙ୍କୁ ଆବଶ୍ୟକ ହେଲେ ଆପଣ 1% ଇଣ୍ଟୁ ସେଇ ସଂଖ୍ୟା କରିଦେଲେ ଆପଣଙ୍କୁ ସେଇ ସଂଖ୍ୟା, ସେଇ ପରସେଣ୍ଟ ମିଳିଯିବ। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ ଗାଈଟିର ମୂଲ୍ୟ 3000 ହେଲେ ଏହାର 1% is equal to 30 ଟଙ୍କା। ସେଇଭଳି 3000 ଟଙ୍କାର 10% is equal to 1% into 10 is equal to 30 into 10 is equal to 300 ଟଙ୍କା। ପ୍ରଶ୍ନ ଅନୁସାରେ ଗାଈର ମୂଲ୍ୟ 3000 ପ୍ଲସ୍ 10% 300 is equal to ମୋଟ ମୂଲ୍ୟ 3300 ଟଙ୍କା। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।